ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ଓ ଲଖନପୁରରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ। ବ୍ରଜରାଜନଗର ଠାକୁରପଡ଼ାଠାରେ ଦିଶା ମହିଳା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ସମଲେଶ୍ୱରୀ ମାଆ ଘର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ହୋଇଥିବା ସଭାରେ ଟ୍ରଷ୍ଟର ଅଧ୍ୟକ୍ଷ ପଦ୍ମିନୀ ସିଂ ଅଧ୍ୟକ୍ଷତା କରିଥିଲେ। ନୃସିଂହ ବିଷ୍ଣୁପ୍ରିୟା ଟ୍ରଷ୍ଟର ଅଧ୍ୟକ୍ଷ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଝିଅ ଦୀପାଳି ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦୀପାଳି ନାରୀ ସୃଷ୍ଟିକର୍ତ୍ତା ହେଲେ ମଧ୍ୟ ସେ ସଂହାରକର୍ତ୍ତା ମଧ୍ୟ। କିଭଳି ହୋଇପାରେ ତାହା ରାମାୟଣ ମହାଭାରତକୁ ଆଧାର କରି ରାବଣ କୌରବ ବଂଶ ବିନାଶର ଉଦାହରଣ ଦେଇଥିଲେ। ବିଶ୍ୱ ମହିଳା ଦିବସରେ ସଂକଳ୍ପ ନେବାକୁ ଆହ୍ୱାନ ଦେଇ ମହିଳାଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବାକୁ କହିଥିଲେ। ମହିଳାଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ମିଶନ ଶକ୍ତିର ଆରମ୍ଭ କରିଛନ୍ତି। ତେଣୁ ନାରୀଙ୍କୁ ସହାୟତା ପ୍ରଦାନ କରିବା ତଥା ସେମାନଙ୍କ ଉନ୍ନତି ପାଇଁ କାର୍ଯ୍ୟ କରୁଥିବାରୁ ଝାରସୁଗୁଡ଼ା ଜିଲ୍ଲାର ପ୍ରତ୍ୟେକ ମହିଳାଙ୍କ ପକ୍ଷରୁ ନବୀନ ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ସମାଜରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ପ୍ରତ୍ୟେକ ମହିଳା ଆଗକୁ ଆସନ୍ତୁ ବୋଲି ଦୀପାଳି କହିଛନ୍ତି। ସମସ୍ତ ଓଡ଼ିଶାର ଯେତେ ବି ଅଛନ୍ତି ସମସ୍ତ ଭାରତର ନାରୀମାନଙ୍କୁ ମୁଁ ମହିଳା ଦିବସର ଉପଲକ୍ଷେ ଶୁଭେଚ୍ଛା ଜଣାଉଛି। ଦ୍ୱିତୀୟରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏମର ମିଶନ ଶକ୍ତିର ଯେଉଁ ସଭାପତି ଅଛନ୍ତି ସୁଜାତା ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସେମାନେ ଆମ ନାରୀମାନଙ୍କ ପାଇଁ ଏତେ ପଦକ୍ଷେପ ନେଇଛନ୍ତି ଆଉ ତାଙ୍କର ଯେଉଁ ସ୍ୱପ୍ନ ଅଛି କି ନାରୀମାନଙ୍କୁ ଆଗଧାଡ଼ିକୁ ଆଣିବେ ସେହି ସ୍ୱପ୍ନକୁ ପୁରା କରିବାର ହିଁ ମୋର ଗୋଟେ ଏକମାତ୍ର ଲକ୍ଷ୍ୟ। ଆମେ ସମସ୍ତେ ଆଉ ଥରେ ଘନ ଘନ ଲଖନପୁର ଏରିଆ ଯେଉଁଟାକି ଟିକେ ବ୍ୟାକୱାର୍ଡ ଏରିଆ କହୁଛନ୍ତି କିନ୍ତୁ ମୁଁ ତ ଦେଖିଲି ବହୁତ ମହିଳାମାନେ ବହୁତ ସଚେତନ ଅଛନ୍ତି ଆଉ ଟିକେ ଦରକାର ଏମାନଙ୍କୁ ସଚେତନ କରିବା ଲାଗି ନାରୀମାନଙ୍କୁ ବତାଇବୁ କି ତୁମର ଅଧିକାର କ'ଣ ତୁମେ କେମିତି ଷ୍ଟାଣ୍ଡ କରିବ ସମାଜରେ ଆର୍ ଯେମିତିକି ତୁମର କିଛି ବି ଅସୁବିଧା ହେବନି ଆର୍ ଆର୍ଥିକ ସ୍ଥିତିରେ ଯଦି ତୁମେ ସମ୍ବଲ ହେଲ ତାହେଲେ ତୁମେ ସବୁ କିଛି ଜିତି ପାରିବ ଏଇ ସମାଜରେ। ମେନ୍ କରି ଆମର ଲଖନପୁର ବ୍ଲକର ଓଡ଼ିଶାର ବ୍ଲକର ମହିଳାମାନଙ୍କ ଲାଗି ମୋର ଏତିକି ଭଗବାନ ପ୍ରତି ପ୍ରାର୍ଥନା କି ଶକ୍ତି ଦିଅନ୍ତୁ କି ଆମେମାନେ ସମସ୍ତେ ମିଶିକରି ସେ ମିଶନ ଶକ୍ତିକୁ ଆହୁରି ସୁଦୃଢ଼ ହଉ ଆର୍ ଶକ୍ତି କରୁ। ପର୍ଯ୍ୟନ୍ତ ମାନସିକତାର ପରିବର୍ତ୍ତନ ହୋଇଛି ଏବଂ ଲିଙ୍ଗଗତ ସମାନତା କଥା ଆମେ ସମସ୍ତେ ନ ବୁଝିଛୁ। ଏଇ ହିଂସା ଥିବ କିନ୍ତୁ ଆମେ ହିଂସା ଥିବା ସତ୍ତ୍ୱେ ମଧ୍ୟ ତାକୁ ପ୍ରତିହତ କରିବା ପାଇଁ ଆମେ ଦିନରାତି ଲାଗିଛୁ। ସରକାରଙ୍କର ମଧ୍ୟ ବିଭିନ୍ନ ଯୋଜନା ଅଛି ଏବଂ ଆଗାମୀ ଦିନରେ ଯେଭଳି ସମ୍ପୂର୍ଣ୍ଣ ଭାବେ ନାରୀ ହିଂସା ମୁକ୍ତ ସମାଜ ହୋଇପାରିବ ଆମେ ପ୍ରଚେଷ୍ଟାରତ ଅଛୁ ଏବଂ ଆଶା ରଖୁଛୁ ମଧ୍ୟ। ମୁଁ SHG ଗ୍ରୁପରେ ଅଛେ ଆଉ ମୋର SHG ଗ୍ରୁପର ନାଁ ହେଉଛି ମା ସରସ୍ୱତୀ SHG। ମୋର ଗ୍ରୁପଟା ୟୁନିଫର୍ମ ସିଲେଇ କରସନ୍, ଅଙ୍ଗନବାଡ଼ି ୟୁନିଫର୍ମ ସ୍କୁଲ ୟୁନିଫର୍ମ ସବୁ ସିଲେଇ କରସନ୍। ଏନ୍ତା କରିକରି ଆମେ ନିଜର ରୋଜଗାର ସହିତ ଆମେ ଆଉ 10 ଲୋକ ବି ଆମେ କରିପାରୁଛୁ। ସେମିତି ଆମର କୁଡ଼ାଲୋଇ ସାରାରେ ବି ସମସ୍ତେ ଏନ୍ତା କରୁଛନ୍। ବହୁତ ଖୁସି ଲାଗୁଛେ କି ଆମେ ଏଇ ଜାଗାକେ ଆସିକରି ପହଞ୍ଚି ପାରୁଛୁ ଆଉ SHG ଦ୍ୱାରା ଏଇ ଯେନ୍ ସରକାର ଯେନ୍ କରଉଛି ଏଇଟା ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏଇଟା ଆମେ ସଶକ୍ତ ଅଛୁ ଆଉ ଆଗକେ ବି ଆମେ ଆଉ ବହୁତ କାମ କରିବୁ ବୋଲିକରି ମୋର ଆଶା।